ଲକ୍ଷ୍ମୀଙ୍କ ପାଇଁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଥାନ୍ତି। ହେଲେ କାହାଣୀର ମୋଡ଼ ବଦଳି ଗଲା। ଆମେ ବି ବଦଳି ଗଲେ। ଲକ୍ଷ୍ମୀଙ୍କ ବଦଳରେ ମୁଁ ବିକିଙ୍କି ମ୍ୟାରେଜ କଲି। बाबा बाबा भाई भाई रे केवाड़ घर सब तुम्हें क्या ତମେ ତମେ ଲକି ନା? हाँ हेले तुम्हें मोना जान केमिति ମୁଁ ଯେତେବେଳେ ପରିବାର ଗୋଟେ ସଦସ୍ୟ ସମସ୍ତଙ୍କ ନାଁ ଜାଣିବା ମୋର ନିହାତି ଦରକାର। अच्छा मैडम मु आपन को परिचय दे जानि पारे कि ମୁଁ ତମ ବଡ ଭାଇଙ୍କ ସ୍ତ୍ରୀ। ओ ए भीतर ताले मो राम भाई करे विकी भाई रे बाहर सजे पुनी मो जाने तरे हां जणे ना देबे केमिति मु तो सिम चेंज कर देथिली हो ଛାଡ଼ ସେ କଥା। ଏତେ ବାଟରୁ ଆସିଛ, ଗୋଡ଼ ହାତ ଧୋଇ ଚାଲ କଣ ଦିଟା ଖାଇ ନବ। अच्छा तुम कंठस्वर कहीं मो उर्मी कंठस्वर बोल लगुची ଉର୍ମି? ଏ ଉର୍ମି ପୁଣି କିଏ? उर्मी मो मनर मानस जे मोर असजड़ा जीवन टाକୁ ସଜାଡ଼ି ଦେଇଛି ଆଉ ବଞ୍ଚିବାର ନୂଆ ରାସ୍ତା ଦେଖେଇଛି। ଏତେ ଦିନ ତମଠୁ ଦୂରେଇ ରହି ସାରିଲା ପରେ ସେ କଣ ତମକୁ ମନେ ରଖିଥିବ? ସେ ଭରସା ମୋର ଅଛି କାରଣ ମୋ ଉର୍ମି ମତେ କେବେ ଠକି ଦବନି। ଯଦି ଥକି ଯାଇ ସେ ଆଉ କାହାରି ହେଇଯାଏ? ପୁଣି ଥରେ ସୁଧା ଯିବାର ବର୍ବାଦ କରିଦେବି। ମଦକୁ ସାହାରା କରି ଆସରେ କାଳେ ବୁଲ ଟାଣି ଦେବି।